ଆଗରୁ ଆମର ପିଲାମାନେ ସବୁ ଛୋଟ ଛୋଟ ପିଲା ଥିଲେ, ତା'ପରେ ସ୍ତ୍ରୀ ଲୋକ ସବୁ ଥିଲେ, ସିଏ ସବୁ ବନାନ୍ତି। ପିଲାମାନେ ଛୋଟ ଜିନିଷ ବନାନ୍ତି, ବଡ଼ମାନେ ସବୁ ବଡ଼ ଜିନିଷ ବନାନ୍ତି। ମାଟି ଆମର ଆସେ, ଗଙ୍ଗୁଆ ବ୍ରିଜ୍ ଥିଲା, ସେଠି ଗଙ୍ଗୁଆ ପାଖେ ମାଟି ଆସେ, ମାଟି ଆଉ ସେ ଜିନିଷ ମିଳୁନି। ସିଏ ଜଙ୍ଗଲ ଥିଲା, ଜଙ୍ଗଲ ଅବଶ୍ୟ ଲୋପ ହୋଇଗଲା, ଘର ଦ୍ୱାର ହୋଇଗଲା। ସେଇଠୁ ଜିନିଷ ଯେତିକି ଅବିକା ଖୋଜୁଛନ୍ତି ଜିନିଷ ଆଉ ପାଉନାହାନ୍ତି, ଚାହିଦା କମିଯାଉଛି। ପଦାରୁ ବୁଲିକି କେତେବେଳେ ଆଣୁ ଆମେ, କୋଣାରକ ପାଖରୁ, ବାଲିପାଟଣା, ବସନ୍ତପୁର, ତା'ପରେ ବାଳକାଟି, ଏମିତି ବୁଲିକିରି ସଂଗ୍ରହ କରୁ। ସଂଗ୍ରହ କରି ବେପାର, କାହିଁକିନା ନିଜ ଜୀବିକା ତ ଛାଡ଼ି ହେଉନି, ନିଜ ଜୀବିକା ସକାଶେ ଆମେ ବେପାରଟି ରଖିଛୁ। ଅବିକା ଅଛି ପ୍ରାୟ 10-12 ପ୍ରକାର ଜିନିଷ ଅଛି। ଗୋଟେ ଅଛି ଆମର ସେ ଦୀପ, ଗୋଟେ ଅଛି ଡଙ୍ଗା ଦୀପ, ଆଉ ଗୋଟେ ଅଛି କଇଁଚ ଦୀପ, ଆଉ ଗୋଟେ ଅଛି ମାଛ ଦୀପ, ଏମିତି ବିଭିନ୍ନ ପ୍ରକାର ଘିଅ ଦୀପ, ଏମିତି ବିଭିନ୍ନ ପ୍ରକାର ନାଁ ତା'ର ଅଛି। ସେଥିରେ ଚାହିଦା ବହୁତ ଥିଲା। ଆପଣ ଏବେ ଇଏ ଲଗାଉଛନ୍ତି, ମହମବତୀ ଲଗାଉଛନ୍ତି, ସେଥିରେ ମହମ ନଥିଲା। ଆଗ ଦୀପଟା ନେଲେ ଦୁଆର ମୁହଁରେ ଜାଳୁଥିଲେ, ଏବେ ଆଉ ମହମ ଉପରେ ଚାଲିଲା, ଲାଇଟ୍ ଉପରେ ଚାଲିଲା, ଆଉ ଦୀପ ଚାହିଦା କମିଯାଇଛି।